ସରକାରୀ ଜାଗାରେ କାହାରି ଇଣ୍ଡିଭିଜୁଆଲ ନାଁରେ ନାଁରେ ପ୍ଲଟ ନାହିଁ କି କିଛି ନାହିଁ, କାହାକୁ ସେମିତି ଲିଖିତ ଆଗରେ କାହାକୁ ନୋଟିସ୍ କରାଯାଏନି। ପ୍ରଚାର ମାଧ୍ୟମରେ କୁହାଯାଏ, ଫେର୍ ସେଠାରେ ଆସି ସେମାନଙ୍କୁ ଦେଖା କରିକି ଆମର ଯେ ଏନଫୋର୍ସମେଣ୍ଟ ଅଫିସର ବି ଆସିକି ସେମାନେ ଦେଖା ସହିତ କରିକି ବୁଝାବୁଝି କରିଛନ୍ତି। ତା 24 ଘଣ୍ଟା ଆଗରୁ ଥରେ ତ ଆନାଉନ୍ସମେଣ୍ଟ ହେଇଛି, କିନ୍ତୁ ତା ଆଗରୁ 2-4 ଥର ଆନାଉନ୍ସମେଣ୍ଟ କରାହେଇକି ଜଣାଯାଇଛି ଲୋକଙ୍କୁ। ଜବରଦଖଲକାରୀଙ୍କୁ ଉଚ୍ଛେଦ ପ୍ରକ୍ରିୟାରେ ଲାଗିଛି ବିଡିଏ। ବିଡିଏର ଅଧିକାରୀମାନେ ଆସି ପହଞ୍ଚିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ମଞ୍ଚେଶ୍ୱର ଗଡ଼ାର ଏକ ବସ୍ତିରେ କିପରି ଭାବରେ ଜବରଦଖଲ ଉଚ୍ଛେଦ କରାଯାଉଛି। ଦୀର୍ଘ ଦିନ ଧରି ଯେଉଁମାନେ ବସ୍ତିରେ ଜବରଦଖଲରେ ରହିଥିଲେ ସେମାନଙ୍କୁ ଆଜି ଉଚ୍ଛେଦ କରାଯାଉଛି। ଉଚ୍ଛେଦର କାରଣ ରହିଛି, ଯେଉଁ ମଞ୍ଚେଶ୍ୱର ଗଡ଼ାର କାଳିହାଟ ବସ୍ତି ରହିଛି, ଓଭରବ୍ରିଜ୍ର ତଳେ ଯେଉଁ ବସ୍ତିଟି ରହିଛି କାଳିହାଟ ବସ୍ତି, ସେଠି ମେଡିକାଲ ଛକ, ହାଇଟେକ୍ ମେଡିକାଲ ଛକରୁ ହାଇଟେକ୍ ଛକ ପର୍ଯ୍ୟନ୍ତ ଏକ ବାଇପାସ୍ ରୋଡ଼ କରାଯିବ, ତାର ମୁଖ୍ୟ କାରଣ ପାଇଁ ଆଜି ଉଚ୍ଛେଦ କରାଯାଉଛି। ଯେଉଁ ବର୍ଷା ସମୟରେ ମଧ୍ୟ ସେମାନଙ୍କୁ ଉଚ୍ଛେଦ କରାଯାଉଛି, ଏବଂ ଉଚ୍ଛେଦ ପ୍ରକ୍ରିୟା କିପରି ଭାବରେ ସୁରୁଖୁରୁରେ ହେଉଛି, ଏବଂ ଯେଉଁ ପୋଲିସ ଅଧିକାରୀମାନେ ଆସି ପହଞ୍ଚନ୍ତି ମଧ୍ୟ ସୁରକ୍ଷା ପାଇଁ, ପୋଲିସ ଅଧିକାରୀମାନେ ଆସି ପହଞ୍ଚନ୍ତି ଏବଂ ଉଚ୍ଛେଦ ସେମାନଙ୍କୁ କରାଯାଉଛି। ଏବଂ ଉଚ୍ଛେଦ କରାଯିବା 3 ମାସ ପୂର୍ବରୁ ସେମାନଙ୍କୁ ମଧ୍ୟ ନୋଟିସ୍ କରାଯାଇଥିଲା କାହିଁକି ଉଚ୍ଛେଦ କରାଯାଉଛି। ଏବଂ ସାର୍, ଆଜି ଉଚ୍ଛେଦ କରାଯାଉଛି, ପାଖାପାଖି କେତେ ପରିବାର ଥିଲେ ଏବଂ ସେମାନଙ୍କୁ ଆଗରୁ ନୋଟିସ୍ ମଧ୍ୟ କରାଯାଇଥିଲା? 25-30 ଖଣ୍ଡ ପରିବାର ଥିଲେ। ତାଙ୍କୁ ଆଗରୁ କୁହା ହେଇଥିଲା, ସବୁ ପ୍ରକାର ମାଇଣ୍ଡ ସେଟ୍ କରାଯାଇଥିଲା, 2-4 ଥର ପ୍ରଚାର ବି କରାଯାଇଛି, ସେମାନଙ୍କୁ ବୁଝେଇ ଭଲକି ବୁଝିବା ବି ହେଇଛି କି ଏପଟେ ଯେମିତି ହେଲେ ରୋଡ଼ ଯିବ, ତେଣୁ ଏଇଟା ଯେମିତି ହେଲେ ଉଚ୍ଛେଦ କାର୍ଯ୍ୟ କରାଯିବ। ସେଥିପାଇଁ ସେମାନେ ବି ଆଗରୁ କୋପରେସନ କରିଥିଲେ, ସେମାନେ ଖୋଲାଖୋଲି କରିଦେଇଥିଲେ ଶାନ୍ତିପୂର୍ଣ୍ଣ ଭାବରେ ସବୁ କଥା। କେତେ ପରିବାର ଥିଲେ? 25-ଟା ପରିବାର ଥିଲେ। ପାଖାପାଖି 25ରୁ ଯେଉଁ ପରିବାର ସାର୍ କହୁଥିଲେ କି 25 ଉପରେ ପରିବାର ଥିଲେ, ସେମାନଙ୍କୁ ଆଜି ଉଚ୍ଛେଦ କରାଯାଉଛି। ଏବଂ ଉଚ୍ଛେଦର ତା କାରଣ ମଧ୍ୟ ସେହି ଗୋଟିଏ କାରଣ ରହିଛି କି ମେଡିକାଲ, ହାଇଟେକ୍ ମେଡିକାଲ ଛକରୁ ମେଡିକାଲ ଛକ ପର୍ଯ୍ୟନ୍ତ ବାଇପାସ୍ ରୋଡ଼ କରାଯିବ ଏବଂ ସେମାନଙ୍କୁ ଉଚ୍ଛେଦ କରାଯାଇଛି। ନୋଟିସ୍ କୌଣସି ରିଟର୍ନ ନୋଟିସ୍ କୌଣସି ଦିଆ ନାହିଁ? ରୁଟିନ୍ ଆପଣଙ୍କ ତରଫରୁ ଯଦି କିଛି ନୋଟିସ୍ ଅଛି? ପ୍ରଚାର ତ ସେଇଦିନ ସନ୍ଧ୍ୟାରେ ଆସିଲେ କଲେ, ତାପର ଦିନ ସକାଳେ ମଙ୍ଗା ହେଲା, ପ୍ରଚାର କୋଉଠି କଲେ? କୁଆଡ଼େ ଯିବେ? ଯେଉଁ ଜାଗାରେ ଲୋକମାନେ ଚଳୁଥିଲେ ବର୍ତ୍ତମାନ ବେସାରା ହେଇଗଲେ, ତାଙ୍କ ପ୍ରତି ସରକାର ଦାୟିତ୍ୱ କ'ଣ? ସରକାର ଯେତେବେଳେ ଏଠି ଲାଇଟ୍ ଦେଲା, ପାଣି ପାଇପ୍ର କନେକ୍ସନ୍ ଦେଲା, ସେତେବେଳେ ସରକାର କୁଆଡ଼େ ଯାଇଥିଲା? ସେତେବେଳେ କାହିଁ ସରକାର ବନ୍ଦ କଲା? ସେତେବେଳେ ଯଦି ବନ୍ଦ କରିଥାନ୍ତେ ଅନ୍ୟମାନେ ଅନ୍ୟ ଜାଗାରେ ବ୍ୟବସ୍ଥା ହେଇଥାନ୍ତା, ଆଜିର ଦୁଇଦିନ ମାନେ ଦେଖିବାକୁ ପଡ଼ିନଥାନ୍ତା ନା? ବିଡିଏ ପକ୍ଷରୁ କୁହାଯାଉଛି, ସେମାନଙ୍କୁ 3 ମାସ ପୂର୍ବରୁ ନୋଟିସ୍ କରାଯାଇଥିଲା ଏବଂ ପ୍ରଚାର ମଧ୍ୟ କରି ଜଣା ଦିଆଯାଇଥିଲା ବସ୍ତି ଉଚ୍ଛେଦ କରାଯିବ। କିନ୍ତୁ ଯାହା ବସ୍ତିବାସିନ୍ଦା ମଧ୍ୟ ରହିଛନ୍ତି, ସେମାନେ କହିବା କଥା ହେଲା, ସନ୍ଧ୍ୟା ଗୋଟିଏ ଦିନ ସନ୍ଧ୍ୟା ପୂର୍ବରୁ ଏକ ପ୍ରଚାର କରାଗଲା, ସକାଳକୁ ଆସି ବସ୍ତି ଉଚ୍ଛେଦ କରାଯାଉଛି, ଗୋଟିଏ ପଟେ ବର୍ଷା ଲାଗି ରହିଛି ଏବଂ ସେମାନଙ୍କୁ ଉଚ୍ଛେଦ କରାଯାଉଛି। ଏବଂ ଯାହା ବସ୍ତିବାସିନ୍ଦା ମଧ୍ୟ ଅନ୍ୟପଟେ କହିବା କଥା, ଯଦି ଉଚ୍ଛେଦ କରିବାର ଥିଲା ତାହେଲେ ଦୀର୍ଘ ଦିନ ଧରି କାହିଁକି ପାଣି କନେକ୍ସନ୍ ଦେଉଥିଲେ, ଲାଇନ୍ କନେକ୍ସନ୍ ଦେଉଥିଲେ ଏବଂ ଦୀର୍ଘ ଦିନ ଧରି କାହିଁକି ଆମକୁ ରଖେଇ ଦେଉଥିଲେ ଏଠି? ତାହେଲେ ରଖେଇ ଦେବା ପରେ ହଠାତ୍ ଏମିତି ଗୋଟିଏ ଦିନ ପୂର୍ବରୁ ଆସି ପ୍ରଚାର କରିବା ଏବଂ ବସ୍ତି ଭାଙ୍ଗିବା, ଗୋଟିଏ ପଟେ ବସ୍ତି ଭଙ୍ଗା ପରେ ଅନେକ ଲୋକ ହଇରାଣ ହରକତ ହେଉଛନ୍ତି। ସାର୍, ଲୋକେ କହୁଛନ୍ତି କି ସେମାନଙ୍କୁ କୌଣସି ନୋଟିସ୍ କରାଯାଇନି କିମ୍ବା ଗୋଟିଏ ଦିନ ପୂର୍ବରୁ ପ୍ରଚାର କରାଯାଇଛି? ସରକାରୀ ଜାଗାରେ କାହାରି ଇଣ୍ଡିଭିଜୁଆଲ ନାଁରେ ନାଁରେ ପ୍ଲଟ ନାହିଁ କି କିଛି ନାହିଁ, କାହାକୁ ସେମିତି ଲିଖିତ ଆଗରେ କାହାକୁ ନୋଟିସ୍ କରାଯାଏନି। ପ୍ରଚାର ମାଧ୍ୟମରେ କୁହାଯାଏ, ଫେର୍ ସେଠାରେ ଆସି ସେମାନଙ୍କୁ ଦେଖା କରିକି ଆମର ଯେ ଏନଫୋର୍ସମେଣ୍ଟ ଅଫିସର ବି ଆସିକି ସେମାନେ ଦେଖା ସହିତ କରିକି ବୁଝାବୁଝି କରିଛନ୍ତି। ତା 24 ଘଣ୍ଟା ଆଗରୁ ଥରେ ତ ଆନାଉନ୍ସମେଣ୍ଟ ହେଇଛି, କିନ୍ତୁ ତା ଆଗରୁ 2-4 ଥର ଆନାଉନ୍ସମେଣ୍ଟ କରାହେଇକି ଜଣାଯାଇଛି ଲୋକଙ୍କୁ, ବାକି ସବୁ କରିଛନ୍ତି। ନୋଟିସ୍ ସରକାରଙ୍କ ତରଫରୁ ସେୟା ନୋଟିସ୍ ତାଙ୍କର ଯେହେତୁ ସରକାରୀ ଜାଗା, ସରକାରୀ କାହାରି ନାଁରେ ନାହିଁ, ସେଥିପାଇଁ ନୋଟିସ୍ ଇସ୍ୟୁ ହୋଇପାରେ, ସେଥିପାଇଁ ସେମାନଙ୍କୁ 24 ଘଣ୍ଟା ଆଗରୁ ଆନାଉନ୍ସମେଣ୍ଟ କରାଯାଏ। ଯେହେତୁ ସରକାରୀ ଜାଗା କାହା ନାଁରେ ନାହିଁ, ସେଥିପାଇଁ 24 ଘଣ୍ଟା ଆଗରୁ ଆନାଉନ୍ସମେଣ୍ଟ କରାଯାଇଛି ଏବଂ ବସ୍ତି ଉଚ୍ଛେଦ କରାଯାଉଛି। ଏହି ବିଭିନ୍ନ ସ୍ଥାନରେ ବିଡିଓ ପକ୍ଷରୁ ବସ୍ତି ଉଚ୍ଛେଦ କରାଯାଉଛି, ଏ ମଧ୍ୟ ଦେଖିପାରୁଥିବେ ମଞ୍ଚେଶ୍ୱର ଗଡ଼ାରେ କିପରି ଭାବରେ ବସ୍ତି ଉଚ୍ଛେଦ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।